ସାଙ୍ଗମାନେ ଦେଖନ୍ତୁ ଗୋଟିକିଆ ହାତୀ କେମିତି ବିଲରେ ବସି ଧାନକୁ କେମିତି ରୁଜି ରୁଜି ଖାଉଛି ଦେଖିପାରୁଥିବେ। ସେପଟେ ଅଛି ଜଙ୍ଗଲ ବୈତରଣୀ ନଦୀ, ଯିଏକି ବୈତରଣୀ ନଦୀ ସିନ୍ଦୁରଗୌରୀ ଘାଟ ଇଏ ଯାଏ କେନ୍ଦୁଝର ଜିଲ୍ଲା ଅସନପାଲି ଗ୍ରାମ। ବୈତରଣୀ ନଦୀ ସେପଟ ରେଣ୍ଡେଇ ଗ୍ରାମ ଜଙ୍ଗଲରେ ଥିବାର 30ଟି ହାତୀରୁ ଗୋଟିଏ ଦନ୍ତା ହାତୀ ନଦୀ ଏପଟକୁ ଆସି ଅସନମଣି ଗ୍ରାମଠାରେ ଜଣଙ୍କର ବିଲରେ ବସି ଧାନ କେମିତି ଖାଉଛନ୍ତି। ହାତୀ ମହାରାଜ ଦେଖନ୍ତୁ କେମିତି ରୁଚି ରୁଚି ଖାଉଛନ୍ତି। ମୋର ଏତିକି ଅନୁରୋଧ ଯେ ହାତୀମାନେ ଯେଉଁ ଆସିଛନ୍ତି ଗାଁ ଜଙ୍ଗଲକୁ ସେମାନଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ। ଯାହା ଖାଇବାର ଅଛି ଖାଇଦେଉନ୍। ଆପଣମାନେ କିଛି ବାଡ଼ାବାଡ଼ି କରନ୍ତୁ ନାହିଁ। ନିଆଁ ହାଉଳା ତାଙ୍କ ରହିବା ଜଙ୍ଗଲକୁ ଆମେ ଭାଙ୍ଗି ଦେଉଛୁ। ସେଥିପାଇଁ ସେମାନେ ଆସୁଛନ୍ତି ଆମ ଗାଁକୁ। ଆମେ ସେମାନଙ୍କୁ ଡିଷ୍ଟର୍ବ କଲେ ଆମ ଘରକୁ ସେମାନେ ଭାଙ୍ଗିବେ। ସେଥିପାଇଁ ସେମାନଙ୍କୁ ଆମେ ଡିଷ୍ଟର୍ବ କରିବା ନାହିଁ, ପଥର ମାରିବା ନାହିଁ। ଏତିକି ମୋର ଅନୁରୋଧ।